ଜିଦ୍ ଧରି ବସିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ସିଡ଼ିପିଓଙ୍କ ବଦଳି ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ। 4ରୁ 5 ଦିନ ହୋଇଗଲା ସିଡ଼ିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକର ଏ ହେଉଛି ଚିତ୍ର। ଗାଇସିଲେଟ୍ ସିଡ଼ିପିଓ କାର୍ଯ୍ୟାଳୟ ସମ୍ମୁଖରେ 4ରୁ 5 ଦିନ ହେଲା ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନେ। ସିଡ଼ିପିଓଙ୍କ ବଦଳି ନ ହେବା ଯାଏଁ ଏଠୁ ଉଠିବୁ ନାହିଁ ବୋଲି କହୁଛନ୍ତି। ତେବେ ଧାରଣା ଦେବାର ପୂର୍ବରୁ ମଧ୍ୟ ଖବର ଦେଖାଯାଇଛି ଯେ ଏମାନଙ୍କର ଦାବି ରହିଛି ସିଡ଼ିପିଓଙ୍କ ବଦଳି। ବିଭିନ୍ନ ସମୟରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଉପରେ ମାନସିକ ଚାପ ଦେଉଥିବା ଅଭିଯୋଗ ଆଣିଥିଲେ। ଏନେଇ ତାଙ୍କ ବଦଳି ବିନା ଏଠି ଉଠିବୁ ନାହିଁ ବୋଲି ଧାରଣାରେ ବସି ପଡ଼ିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ।